ସବୁଜ ପତ୍ରକହଳ ଭିତରେ ଚମକ ଦେଖାଉଛି ସୁବର୍ଣ୍ଣ ରଙ୍ଗର ଗେଣ୍ଡୁ ଫୁଲ। ଶୀତର ଶୀତଳତା ଯେତେ ଯେତେ ଅନୁଭୂତ ହେଉଛି ସେତେ ବେଶୀ ଫୁଲର ଶୋଭା ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ କୁତୁରୁ ଗାଁର ଶିବ କୁମାରଙ୍କ କ୍ଷେତରେ ଗେଣ୍ଡୁ ସହିତ ପବନରେ ଦୋଳି ଖେଳୁଛି ରଙ୍ଗୀନ ସେବତୀ। ଲାଲ, ହଳଦିଆ, ଗୋଲାପି ଓ ଇସତ ଲାଲ ଧଳା ଫୁଲରେ ଭରି ଉଠିଛି କ୍ଷେତ। ବିଗତ ଦଶ ବର୍ଷ ହେଲା ଏଭଳି ଚାଷରେ ନିୟୋଜିତ ଅଛନ୍ତି ଶିବ। ପୂର୍ବରୁ ସେ ଧାନ, ମକା ଓ ପରିବା ଚାଷ କରୁଥିଲେ। ଏବେ ଛଅ ବର୍ଷ ହେବ ଅଧିକ ଲାଭ ପାଇଁ ଫୁଲ ଚାଷ ଆଡ଼କୁ ଢଳିଛନ୍ତି ଶିବ। ଶିବ କହନ୍ତି, ଦୁଇ ବର୍ଷ ଗେଣ୍ଡୁ ଚାଷ କରି ଲାଭବାନ ହେବା ପରେ ବ୍ୟାଙ୍ଗଲୋର ହାଇଦ୍ରାବାଦରୁ ଆଣି ଉନ୍ନତ ପ୍ରଜାତିର ଗେଣ୍ଡୁ ଓ ସେବତୀ ଫୁଲ କରିଛି। ଏଥିରୁ ବେଶ ଦୁଇ ପଇସା ମିଳୁଥିବା ମଧ୍ୟ କହିଛନ୍ତି ଶିବ। ଶିବଙ୍କ ବଗିଚାରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଜଣେ ମହିଳା ଶ୍ରମିକ କହିଥିବା ବେଳେ ଶସ୍ତାରେ ଏଠାରୁ ଫୁଲ ମିଳୁଥିବା କହନ୍ତି ଜଣେ ଉପଭୋକ୍ତା। ମୁଁ ଦଶ ବର୍ଷ ହେଲା ମୁଁ ଚାଷ କାମ ଶିଖିଲି ବାପା ମାଆ ପାଖରେ। ଆଗରୁ ଧାନ, କପା, ପରିବା ସବୁ କରୁଥିଲି, କରିକି ସେମିତି କରୁଥିଲି ଯେ ଆଜିକାଲି ଇଏରେ କପା ଧାନ ସେଇଟା ମୋତେ ସମାନ ପଇସା ପୋଷଉନି। ଇଏ ସାର ଫାର ସବୁ ଫେର୍ଟିଲାଇଜର ଯାକ ହେଉଛି, ମୋତେ କିଟିଲାନି। ଆଉ କ'ଣ ନୂଆରେ କ'ଣ କରିବା ବୋଲିକି ମୋର ମାଇଣ୍ଡରେ କ'ଣ ଥିଲା, ମୁଁ ଦେଖିଲି ଉଜ୍ଜୟନ ବିଭାଗର ଗୁଣପୁର ଯାଇକି ମୁଁ ଭେଟିଲି, ଆଜ୍ଞା କ'ଣ ଫୁଲ ଚାଷ କ'ଣ କରିବା, କ'ଣ ଗେଣ୍ଡୁ ଚାରାରେ କ'ଣ ଅଛି ବୋଲି କହିଲା ବେଳକୁ ଚାରା ଅଛି ମଗେଇବୁ ବୋଲି କହିଲି। ମୁଁ ତୁମର ଚାରା ଯୋଗେଇଲେ, ଚାରା ଯୋଗେଇଲା ପରେ ମୁଁ ଫାଷ୍ଟ ଗେଣ୍ଡୁ ଚାଷ କରିଲି। ଗେଣ୍ଡୁ ଚାଷ କରିବାରୁ ମୋତେ ଟିକେ ଭଲ ଲାଗିଲା, ତାପରେ ଦୁଇ ପଇସା ଲାଭ ଆସିଲା। ଲାଭ ଆସିବାରୁ ମୁଁ ତିନି ବର୍ଷ ହେଲା କଣ୍ଟିନ୍ୟୁ ଗେଣ୍ଡୁ ଫୁଲ ଚାଷ ଗୋଟେ ଦୁଇ ଆକାରରେ କଣ୍ଟିନ୍ୟୁ କରିଲି, ମୋତେ ଲାଭ ଆସିଲା। ଆହୁରି କ'ଣ ନୂଆରେ ଏଇଟା ତ ଲାଭ ହେଲା, ଆହୁରି କ'ଣ ନୂଆରେ କ'ଣ ଫୁଲ ଚାଷ କ'ଣ କରିବା ବୋଲିକି ଇଏ ହେଲା ବେଳକୁ ୟୁଟ୍ୟୁବରୁ ଦେଖିଲି, ଆହୁରି ବିଜ୍ଞାନ ବିଜ୍ଞାନ ପଚାରିଲି, ପଚାରିଲା ବେଳକୁ ସେବୁତ ଫୁଲ ମୋତେ ଭଲ ଲାଗିଲା। ସେବୁତ ଫୁଲ ଆଣିଲି, ବେଙ୍ଗଲୋରରୁ ଚାରା ଆଣିଲି, ଚାରା ଆଣିକି ସେବୁତ ଫୁଲ ଗୋଟେ ଏକରାରେ କରିକି ମୁଁ ଭଲ ପଇସା ରୋଜଗାର କରିକି ଆଜି ମୁଁ ଭଲ ଚାଷୀରେ ନାଁ ଅଛି। ଆଗେ ଆମକୁ କାମ ନଥିଲା, ଏବେ ଶିବା ବାନ୍ତି ଫୁଲ କରିଛି, ଆମକୁ ଟିକେ ପଇସା ମିଳିଛି, ବହୁତ ଶସ୍ତାରେ ମିଳୁଛି। ମୁଁ ମଧ୍ୟ ଆଗରୁ ଆନ୍ଧ୍ରାରେ ମଗାଉଥିଲି, ଏବେ ମଧ୍ୟ ଆମର କତୁରୁ ଗାଁର କଲକା ଶିବା ଫୁଲ ବଗିଚା କରିବାରୁ ଆମକୁ ଶସ୍ତାରେ ମଧ୍ୟ ଫୁଲଟା ଏଠି ମିଳୁଛି। କ୍ଷେତରୁ ବାଛି ବାଛି ତୋଳା ଯାଉଛି ଫୁଲ। ସୁନ୍ଦର ଶ୍ୟାମଳ ବଗିଚା ଭିତରେ ଫୁଲ ତୋଳିବାରେ ନିୟୋଜିତ ଅଛନ୍ତି କିଛି ମହିଳା ଶ୍ରମିକ। ଏଠାରେ ହୋଇଥିବା ଫୁଲ ଚାଷ ସେମାନଙ୍କୁ ଆଂଶିକ କର୍ମ ନିୟୋଜନର ସୁଯୋଗ ଦେଇଛି। ରାୟଗଡ଼ା ଉର୍ବର ମାଟି ଓ ଜଳବାୟୁ ଫୁଲ ଚାଷ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ଶ୍ରମିକମାନେ ବଡ଼ ବଡ଼ ଫୁଲକୁ ତୋଳି ପାଚିଆରେ ସଂଗ୍ରହ କରୁଛନ୍ତି। କ୍ଷେତ ମୁଣ୍ଡରେ ବିଛା ଯାଇଥିବା ଜରିପାଲ ଉପରେ ଢଳା ଯାଇ ଜରିରେ ପ୍ୟାକ୍ କରାଯାଉଛି ଫୁଲ। କୁତୁରୁ ଗାଁରେ ପ୍ରଥମ କରି ଶିବ ଫୁଲ ଚାଷ ଆରମ୍ଭ କରି ଅଗ୍ରଣୀ ଚାଷୀର ମାନ୍ୟତା ପାଇଥିବା କହନ୍ତି କୃଷି ଅଧିକାରୀ ରାସବୀର ଦାସ ଓ ସ୍ଥାନୀୟ ବାସିନ୍ଦା ଚାଲା ସୁଧୀର। ମୁଁ ପ୍ରାୟ 32 ବର୍ଷ ହେଲା ଗୁଣପୁରରେ ଅଛି, ବହୁତ ଫୁଲ ଚାଷୀ କରୁଛନ୍ତି, ସେଥିମଧ୍ୟରୁ ଶିବ କୁମାର ଗୋଟେ ଅଗ୍ରଣୀ ଫୁଲ ଚାଷୀ। ସେ 6-7 ବର୍ଷ ହେଲା ଗେଣ୍ଡୁ, ଗୋଲାପ, ସେବତୀ, ଇଟିମଳା, ମଲ୍ଲି ବିଭିନ୍ନ ପ୍ରକାର ଫୁଲ ଚାଷ କରି ଆସୁଛନ୍ତି। ତା ଭିତରେ ସେ ଗେଣ୍ଡୁ ଫୁଲକୁ ମୁଖ୍ୟ ଫସଲ ରୂପେ ସେ ପରିଚାଳନା କରୁଛନ୍ତି। ଆମର ଉଦ୍ୟାନ ବିଭାଗ ତରଫରୁ ଫୁଲ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଦିଆହେଉଛି, ତାଙ୍କୁ ମଧ୍ୟ ପ୍ରଦାନ କରାହେଉଛି। 6 ବର୍ଷରୁ ତାଙ୍କେ ଏଇଠି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, ମିକ୍ସ କ୍ରପିଂ ହେଇକି କରୁଛନ୍ତି, ଏଇଟା ଟିକେ ଭଲ ଲାଗେ। ଆଉ ଅଲଗା ସିଟିଜକୁ ଏକ୍ସପୋର୍ଟ ବି କରୁଛନ୍ତି, ଏଇଟା ଗୋଟେ ଭଲ ନିଷ୍ପତ୍ତି ନେଉଛନ୍ତି ଶିବା। ଋତୁକାଳୀନ ଫୁଲ ଚାଷ ଜୀବିକାକୁ କିଭଳି ମହକିତ କରିପାରେ କୁତୁରୁ ଗାଁର ବଗିଚା ଦେଖିବା ପରେ କରିହେଲା ଅନୁଭବ। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।